ଜୟ ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା। ମୋର ସମସ୍ତ ମା ଭଉଣୀ ତଥା ସମସ୍ତ ଦର୍ଶକମାନଙ୍କର ଅନେକ ଅନେକ ଅନୁରୋଧ କ୍ରମେ ଆଜି ପୁଣି ଗୋଟିଏ ଚକୁଳିଆ ପଣ୍ଡାର ତୃତୀୟ ଭାଗ ଗାଇକି ଆପଣମାନଙ୍କୁ ଶୁଣେଇଲୁ। କିଭଳି ଭାବରେ ମୋର ମା ଭଉଣୀମାନେ କୁପଥକୁ ନଯିବେ, ସୁପଥକୁ ଆସିବେ, ନିଜ ଚରିତ୍ର ଉପରକୁ କେମିତି ତାକୁ ପରିବର୍ତ୍ତନ କରି ଭଲ ନାରୀଟିଏ ହେଇପାରିବେ, ତାଙ୍କରି ଉପରେ ସୁନ୍ଦର ମାନବ ଧର୍ମୀ କଥା। ଆହା ମା ଲୋ ଭଉଣୀ ମାନେ ଶୁଣ ମନ ଦେଇ, ଅକଥାଏ ବାକ୍ୟ ନୁହେଁ ସତ୍ୟ ବାକ୍ୟ ଏହି। ଆହା ଯାହା ଦେଖି ନଥିଲୁ ତୁ ତୋହରି କାଳରେ, ତାହା ଦେଖି ବୁଲ ଏବେ ମରଣ ବେଳରେ ଭାଇନା ମରଣ ବେଳରେ। ସବୁ ଦେଖୁଛନ୍ତି ବା। ଆହା ହିନ୍ଦୁ ଘର ବୋହୁ ହେଇ ପିନ୍ଧେ ଚିରା ଫଟା, ଶାଢ଼ୀ ପିନ୍ଧିବାକୁ ତାକୁ ଲାଗେ ଭାରି ଚିନ୍ତା। ଆହା ଓଡ଼ିଶାକୁ ଭାବିଲେଣି ଇଂଲଣ୍ଡ ନାରୀ, ଖୋଲା ଖୋଲି ପ୍ରେମ କରେ କାହାକୁ ନ ଡରି ଭାଇନା ହେ କାହାକୁ ନ ଡରି। କାହାକୁ ଡରୁଛି? ସେଠି ବା ସ୍କୁଲ ଆଉ କଲେଜ ଡ୍ରେସ୍ କୋଡ୍ ଲାଗୁ ହେଲା ପରେ ଝିଅ ଡ୍ରେସ୍ ପିନ୍ଧିକି ଯାଇକି ଲଭ ପାର୍କରେ କରୁଛି, ଆଉ କିଏ ଡରୁଛି କାହାକୁ? ଶାଶୁ ଘରେ ଥାଉ ପଛେ ଅନେକ ସମ୍ପତ୍ତି, ପର ପୁରୁଷର ସାଥେ କାଟେ ଦିନ ରାତି। ଆହା ବାପ ଘର ଛାଡ଼ି ଝିଅ ସ୍ୱାମୀ ସୁଖ ପାଇ, ସ୍ୱାମୀ ତାର ଲୋଡ଼ା ନାହିଁ ଲୋଡ଼େ ଧର୍ମ ଭାଇ, ଭାଇ ନାହେ ଲୋଡ଼େ ଧର୍ମ ଭାଇ। କି ଲାଜ କଥା। ହୋଇଥାଉ ପଛେ ତାର ତିନି ଚାରି ଛୁଆ, ଅନ୍ୟ ପୁରୁଷ ସାଥିରେ ମାରୁ ଅଛି ଡିଆଁ। ଆହା ଆଗେ ଚାଲୁଥିଲା ମାଲ ସହର ବଜାରେ, ଏବେ ଚାଲିଲାଣି ମାଲ ପ୍ରତି ଗାଁରେ ଗାଁରେ। ଆ ସବୁ ଗାଁରେ ଦେଖା ଶିଖିଆ ଓଡ଼ିଶା, ଆଉ କୋଉଠୁ ବାକି ରହିବ? ଭେଦଭାବ ଜାତି ପ୍ରଥା ଆଉ କିଛି ନାହିଁ, ପ୍ରେମରେ ଅନ୍ଧ ହେଲେଣି ବୁଲି ସାଇ ଭାଇ। ଆହା ପରକ୍ରିୟା ପ୍ରୀତି ପାଇଁ କେତେ ହଣାହଣି, ହାତରେ ବିଷ ଦେଲେଣି ଘରର ଘରଣୀ, ଭାଇ ନାହେ ଘରର ଘରଣୀ। ବିରାଟ ସତ କଥା ମୋ ଭାଇ ତୁ କହିଦେଲୁ। ନାରୀ ନିଆଁ ନରକ ଯେ ବିଶ୍ୱାସ କରେ ନା, କ୍ଷଣ କରେ ବୁଲେଇ ବସି ଏ କଳା କନା। ଆହା ବିଶ୍ୱାସ କରିବୁ ଯଦି ମାକୁ ଯେ ତୋର, ଦଶ ଦିନ ଦଶ ମାସ ଗର୍ଭେ ଥିଲୁ ତାର, ଭାଇ ନାହେ ଗର୍ଭେ ଥିଲୁ ତାର। ଆଉ କେହି ମାକୁ ବାପା ମନେ ରଖୁନାହାନ୍ତି, ପ୍ରେମରେ ତ ସବୁ ଅନ୍ଧ। କଥା କରୁଥିବ ଖାଣ, ଶୁଣୁଥିବ ମନ ଦେଇ ନାରୀଙ୍କର ଗୁଣ। ଆହା ଶାଶୁ ଶ୍ୱଶୁରଙ୍କୁ ସିଏ କରନ୍ତି ଯେ ପର, ସ୍ୱାମୀକି ନେଇ ପଳାନ୍ତି ସିଏ ବହୁ ଦୂର, ଭାଇ ନାହେ ସିଏ ବହୁ ଦୂର। କେବଳ ସ୍ୱାର୍ଥବାଦୀ ଆଉ। ଆହା ବାପ ଘର ଛାଡ଼ି ଝିଅ ଆସେ ଶାଶୁ ଘର, କରିବାକୁ ସମସ୍ତଙ୍କୁ ସିଏ ଆପଣାର। ଆହା ଘରେ ନ ପଶୁଣୁ ମାଲ ମୁଣ୍ଡେ ବାଜେ ଚାଳ, ଆରମ୍ଭ କରଇ ମାଲ ସିଏ ତାର ଖେଳ, ଭାଇ ନାହେ ସିଏ ତାର ଖେଳ। ଦେଖୁନୁ ଭାଉଜ ପରା ନଣନ୍ଦକୁ ମର୍ଡର କରୁଛୁ ଛୁରୀ କାଟିରେ, ଆଉ ଏଠି କ'ଣ କହିବୁ କାହାକୁ? ଛକେ ଚୁଲି ଚାଳ, ପଦାକୁ ଝିଅ ଦେଖାଇ ହୁଏ ଯେ ପ୍ରବଳ। ଆହା ମନେ ମନେ ଭାବୁଥାଏ ସିଏ ମହାରାଣୀ, ବେଡ଼ ଟିପି ପୁଣି ମାରନ୍ତି ଫୁଟାଣି, ଭାଇ ନାହେ ମାରନ୍ତି ଫୁଟାଣି। ସ୍ୱାମୀ ବା ଦଉଛି ସ୍ତ୍ରୀକି ବେଡ଼ ଟି,
मनी वाक नामे जींस टी शर्ट पिंधी कटि जाए मालो तांको दिन अधा अधि आहा घर को फेरंती धरी हाथ रे कुकुर शाशु ससुर परे हंती गर गर भाई ना हे हंती गर गर शाशु ससुर को से चाकर चाकरी नेबे भाबिलेनी आ कोन शाशु ससुर के से सम्मान दउचंती देखिबाकु होइथिबे जेते भाई गोरी थिब तांकर अनेक जानी थारे स्टोरी आहा जो नारी डाकु थिब परकु से धन सेई नारी रो प्रेम रे थिब बेसी ज्ञान भाई ना हे थिब बेसी ज्ञान हौ हौ जा त हेला हेला एबे के भलो बाटु केमसि आसि आमे कहिबा कुहंतु कोन मालो भौणी माने सुण मन देई कथाए कहिबा पाई मन बळि छई आहा चकुलिया पंडा गीत अटे हितकारी मानिथिले जगते आसिब सुख सिरी मालो आसे सुख सिरी निश्चय निश्चय सृष्टि स्थिति पुणिटि प्रलय तुम बिना ए जगत अंधकारमय आहा तुमे गले अबाटरे विपत्ति संसारे काहे कि मा भौणी जाओ से बाटरे मालो जाओ से बाटरे निश्चय नारी बिना सब असंभव कोला रहे देश मालो भाव रहे माटी से भाव छाड़िले अपजस पाई बुटी आहा स्वामी तो देवता मालो परिवार स्वर्ग तांकु हता दर कले हेब नर्क भोग मालो हेब नर्क भोग जमा न मो मालो जमा ए काम करना मो धन मो मा जमा करना हिता तुलो माता लाजत भूषण जहा बिना सब पिता आहा स्वामी गले अबाटरे सजाड़ी बुतुही तू गले अबाटरे आउ रक्षा नाही मालो आउ रक्षा नाही आहा पर पुरुष साथी रे पीरती तो मना जिए तो सुना संसार करी देव चुना आहा नियार सकती जहा तो सकती ताहा छुईला मात्रे पड़ब नहीं आऊ रहा मालो नहीं आऊ रहा सत कथा पुराण रे वर्णना अछि जुगे जुगे नारी पाई हे जुग जय होइछि महिषासुर रावण केते केते नारी तंग दंशन करिछन सब टिके टिके अत्याचार अत्याचार पाई कि तुम्हें से अत्याचार कर ना मो मा सृष्टि नाश तुमे न चाहिले किए रखिब ए विश्व आहा विश्वास करिछि जिए तोहरी उपरे विष केबे देबु नाही सेही विश्वास रे मालो सेही विश्वास रे आहा बाप घर टाण न देखेबु शाशु घरे फलंती वृक्ष पराए नई भूस्वतरे आहा जो बाप मा पिला पाई कष्ट सही बड़ परिवारु आजि तो स्वामी टी सेही मालो तो स्वामी टी सेही बहुत कष्ट रे मालो सी पिला टी जन्म करी पोटी जन्म करी केते कष्ट रे बड़ करिछ कर तू आजि ता हाथ धरिछु सत कथा भाई ना बुटी दुख तांको सुख को मणिबू तोर निज सुख आहा मने
ମନେ ନ ଭାବିବୁ ନିଜେ ମହାରାଣୀ, ଅମାନିଆ ହେବୁ ନାହିଁ ଦେଖେଇ ଫୁଟାଣି ମାଲ ଦେଖେଇ ଫୁଟାଣି। ମାମ ମାଟା ପରା ସେମିତି ହବୁ ନାହିଁ। ଆହା ସହିବା ଲୋକଟି ବଡ଼ କହିବାଟି ନୁହେଁ, ମୋ ମା ବସୁଧା ଦେଖ କେତେ ଅଳି ସହି। ଆହା ତାପରି ସହିଷ୍ଣୁ ହୁଅ ମା ମୋ ଭଉଣୀ, ସୁଖ ଫେରି ଆସିବ ଯେ ହସିବ ଧରଣୀ ମାଲ ହସିବ ଧରଣୀ। ক্ষমা দব মো মা ভৌণী, যাহা দেখিলা এ আখি দেলু যে বখাণী। আহা ছোটিয়া লেখক নাম মনোজ তাঙ্করি, যাহা লেখি দেলে আমি গাইলু সেপরি, ভাই না হে গাইলু সেপরি। আমার কিছু দোষ নাই। আহা লেখক গায়ক আমি নামকু মাধ্যম, ପରିବର୍ତ୍ତନ ହୋଇବା ତୁମର ଯେ ଧର୍ମ। ଆହା ମାନିଲେ ମାଲ ଭଲ, ନ ମାନିଲେ ମଲ, ନରକେ ଯନ୍ତ୍ରଣା ଭୋଗୀ ହେବ କଲ ବଲ, ମାଲ ହେବ କଲ ବଲ। ନିଶ୍ଚୟ ଆମେ ପରିବର୍ତ୍ତନ କରିବା ପାଇଁ କହିଲୁ, ଆମ କଥାକୁ କିଏ ମାନିବେ ବା ନ ମାନିବେ ତାଙ୍କ ଉପରେ ନିର୍ଭର କରେ। ଚକୁଳିଆ ପଣ୍ଡା ହିସାବରେ ଜୟ ସମସ୍ତଙ୍କୁ।